ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କଟକରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଉଦ୍ଘାଟନ ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଜାଗ ହେଲା ଓଡ଼ିଶା ଭୟ ନ କରିବାକୁ ପରାମର୍ଶ ରାଜ୍ୟରେ ତେର ପ୍ରତିଶତ ଲୋକ ନେଇ ନାହାନ୍ତି ପ୍ରଥମ ଡୋଜ୍ କରୋନା ଟିକା ଓମିକ୍ରନ୍ ପାଇଁ ଚିନ୍ତା ବ୍ୟକ୍ତ କଲା ସ୍ୱାସ୍ଥ୍ୟ ବିଭାଗ ଯାଜପୁରରେ ଜୱାଦ୍ କ୍ଷତିଗ୍ରସ୍ତରେ ଆକଳନ କଲେ କେନ୍ଦ୍ରୀୟ ଟିମ୍ କ୍ଷେତରୁ ଖସୁନି ପାଣି ନିରାଶ ହୋଇ କେନ୍ଦ୍ରୀୟ ଟିମ୍କୁ ଗଜାଧାନ ଦେଖାଇଲେ ଚାଷୀ ଖୁବ୍ ଶୀଘ୍ର ହୋଇପାରେ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି ଓଡ଼ିଶା ରାଜ୍ୟରେ ତେର ମନ୍ଦିରରେ ଚାରି ହଜାର ପାଞ୍ଚଶହ ତିନି ଏକର ଜମି ଅନଧିକୃତ ଭାବରେ ଜବତ ହୋଇ ରହିଥିବା ସୂଚନା ଦେଲେ ସିଏଜି ସତର ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନୱାଡ଼ି କର୍ମୀଙ୍କ ଆନ୍ଦୋଳନ ଆଶାୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର ଏକାଥରକେ ସାତ ହଜାର ଶିକ୍ଷକ ନିଯୁକ୍ତି ପାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଶହେ ଅଠସ୍ତରୀ କରୋନା ସଂକ୍ରମିତ ଚିହ୍ନଟ ଦୁଇଶହ ତେତିଶ ସୁସ୍ଥ ଦୁଇ ମୃତ ରାଜଧାନୀରେ ରବିବାର ଦିନ ପଡ଼ିଲା ପାଞ୍ଚଶହ ହାତଗଣ୍ଠି ନାଚରେ ଟ୍ରାଫିକ୍ ଜାମ୍ କଲେ ବରଯାତ୍ରୀ ଭୁଲିଗଲେ କୋଭିଡ୍ ନିୟମ ବଢ଼ିଲା ସୁମିତ ତପସ୍ୱିନୀଙ୍କ ଅଡୁଆ ଶୁଣାଣି ବେଳେ କୋର୍ଟ ରୁମ୍ରେ ଦେଖାଦେଲେନି ସୁମିତ୍ ବିବାଦୀୟ ପ୍ରଶ୍ନ ହଟାଇଲା ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମିଳିବ ଫୁଲ୍ ମାର୍କ ସିବିଏସ୍ଇ ଦଶମ ପରୀକ୍ଷାରେ ଇଂରାଜୀ ପ୍ରଶ୍ନପତ୍ରରେ ପଚରା ଯାଇଥିବା ବିବାଦୀୟ ପ୍ରଶ୍ନ ବାରାଣସୀରେ ଗଙ୍ଗାନଦୀରେ ପବିତ୍ର ବୋଡ଼ ପକାଇ କାଶୀ ବିଶ୍ୱନାଥ କରିଡ଼ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ର ଦିବସରେ ଅତିଥି ହେବାକୁ ପାଞ୍ଚ କେନ୍ଦ୍ର ଏସିଆ ରାଷ୍ଟ୍ରମୁଖ୍ୟଙ୍କୁ ଆମନ୍ତ୍ରଣ କଲା ଭାରତ ଓମିକ୍ରନ୍ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଦେଶରେ ହେବ କୋଭିଡ୍ ଟିକାର ବୁଷ୍ଟର ଡୋଜ୍ ପରୀକ୍ଷଣ ତମାଖୁ ଉତ୍ପାଦନ ଉପରେ ଏକ୍ସାଇଜ୍ ଶୁଳ୍କ ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କଲେ ଅର୍ଥନୀତିଜ୍ଞ ଓ ଡାକ୍ତର ଗୋଷ୍ଠୀ ଦୁଇ ଜଣ ଆତଙ୍କବାଦୀକୁ ନିହତ କଲେ ଶ୍ରୀନଗର ନିରାପତ୍ତା ବଳ ଆଉ ଏକ ମୂଲ୍ୟବାନ ସରକାରୀ ସମ୍ପଦକୁ ବିକ୍ରି କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି ତାହା ହେଉଛି ଦିଲ୍ଲୀରେ ଥିବା ଅଶୋକା ହୋଟେଲ୍ ଏହାକୁ ଷାଠିଏ ବର୍ଷିଆ ଲିଜ୍ରେ ଦିଆଯିବ ଭାରତରେ ହର୍ନାଜ ସାଣ୍ଡୁ ବ୍ରହ୍ମାଣ୍ଡ ସୁନ୍ଦରୀ ଏକୋଇଶ ବର୍ଷ ପରେ ଭାରତକୁ ଆଣିଛନ୍ତି କ୍ରାଉନ୍ ପୂର୍ବରୁ ପାଇଥିଲେ ସୁସ୍ମିତା ସେନ ଏବଂ ଲାରା ଦତ୍ତ ମାତ୍ର ଶହେ ପନ୍ଦର ଟଙ୍କାରେ ପାଞ୍ଚଶହ କିଲୋମିଟର ଚାଲିବ ଇଲେକ୍ଟ୍ରୋନିକ୍ସ ବାଇକ୍ ଖୁବ୍ ଶୀଘ୍ର ବଜାରକୁ ଆସିବ ଏହି ନୂଆ ଉଦ୍ଭାବନ ହାଇପରସୋନିକ୍ ବିମାନ ନିର୍ମାଣ କଲା ଚୀନ୍ ଘଣ୍ଟାକରେ ବିଶ୍ୱରେ ଯେକୌଣସି ସ୍ଥାନରେ ପହଞ୍ଚିବ ବିଶ୍ୱରେ ପ୍ରଥମ ଦୁବାଇ ହେଲା ହଣ୍ଡ୍ରେଡ୍ ପରସେଣ୍ଟ ପେପରଲେସ୍ ଭାରତୀୟ ଅଲମ୍ପିକ୍ ସଂଘର ନିର୍ବାଚନ ଦୁଇ ହଜାର ବାଇଶ ଜାନୁଆରୀରେ ହେବ ଅଡୁଆରେ ବାତ୍ରାଙ୍କ ପଦବୀ ବିପକ୍ଷରେ ଲଢ଼ିପାରନ୍ତି ରାଜନାଥଙ୍କ ପୁଅ